ଉପରେ ବର୍ଷିଲେ ଲେଖାଶ୍ରୀ ସାମନ୍ତସିଂହାର ଏସ୍ଆଇଟି ତଦନ୍ତକୁ ନେଇ ଉଠାଇଲେ ପ୍ରଶ୍ନ। କାଲିଠୁ ବିଜେପିର ପଦଯାତ୍ରା, ଭୁବନେଶ୍ୱରରୁ ଯଦୁପୁର ଅଭିମୁଖେ ଯାତ୍ରା କରିବ ଦଳ। ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କ ବହିଷ୍କାର ଦାବି। ପରୀ ହତ୍ୟା ମାମଲା, ସରୋଜ ସେଠୀଙ୍କ ସମେତ ତିନି ଜଣଙ୍କୁ ଉଠାଇ ନେଲା ଏସ୍ଆଇଟି। ପୂର୍ବରୁ ସରୋଜଙ୍କୁ ପଚରାଉଚରା କରିଥିଲା ସ୍ୱତନ୍ତ୍ର ଟିମ୍। ଦୋଷ ମୁଣ୍ଡାଇବାକୁ ଏସ୍ଆଇଟି ଲାଞ୍ଚ ଯାଚୁଥିବା ସାଙ୍ଘାତିକ ଅଭିଯୋଗ ଆଣିଲେ ଯୁବକ। ପରୀ ମାମଲାରେ ଡିଜିପିଙ୍କ ଏଥିକ୍ସ ପାଠ, ତଦନ୍ତ ପ୍ରକ୍ରିୟାକୁ ତର୍ଜମା କରିବାକୁ ଗଣମାଧ୍ୟମକୁ ଏଥିକ୍ସ ଶିଖାଇଲେ ଡିଜିପି ଅଭୟ, କହିଲେ ଏସ୍ଆଇଟି ଟିମ୍କୁ ଆକ୍ଷେପ କରିବା ଦୁର୍ଭାଗ୍ୟଜନକ। ପଶ୍ଚିମବଙ୍ଗ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଶାହଙ୍କ ଉପସ୍ଥିତିରେ ବିଜେପିରେ ମିଶିପାରନ୍ତି ଟିଏମ୍ସି ଓ ସିପିଏମ୍ର ତୁଙ୍ଗ ନେତା। ରାମକୃଷ୍ଣ ମିଶନରେ କରାଗଲା ପୂଜା ଅର୍ଚ୍ଚନା। ବର୍ଷା ଅନୁଭବ, ଘରୋଇ କଳି, ପୁରୀଘାଟ ଥାନାରେ ପୁଣି ଏତଲା ଦେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଭାଇରାଲ ଭିଡିଓକୁ ନେଇ ଲିଖିତ ଅଭିଯୋଗ, କହିଲେ ଭାବମୂର୍ତ୍ତି ବିଗାଡ଼ିବା ପାଇଁ ଷଡ଼ଯନ୍ତ୍ର। ପ୍ରତୀକ୍ଷାର ଅନ୍ତ, ନୂଆ ବର୍ଷରେ ଖୋଲିବ ମନ୍ଦିର। ଜାନୁଆରୀ 3ରୁ ସମଲେଶ୍ୱରୀଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଦର୍ଶନ ପାଇଁ ଆସିବ ଏସ୍ଓପି, ପ୍ରଥମ 5 ଦିନ ସମ୍ବଲପୁରୀବାସୀଙ୍କୁ ସୁଯୋଗ। ଫେରିଲା ଶୀତ, ରାଜ୍ୟରେ 13 ଡିଗ୍ରୀ ତଳେ 10 ସହର, ଝାରସୁଗୁଡ଼ା ସବୁଠୁ ଥଣ୍ଡା। କଟକରେ 13 ଡିଗ୍ରୀ ଓ ଭୁବନେଶ୍ୱରରେ 16.5 ଛୁଇଁଲା ପାରଦ।